ପାଠଗଡ଼ ବ୍ଲକ ହେଉଛି ଆମର ଦୁର୍ନୀତିର ଗନ୍ତାଘର। ଦୁର୍ନୀତିର ଗନ୍ତା କିଏ ସବୁ ଦୁର୍ନୀତି କରୁଛନ୍ତି? ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ। ସ୍ଥାନୀୟ ବିଧାୟକ ଆଜ୍ଞା, ତା ପୁଅ କଥା କୁହନି, ତା କଥା କୁହନି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା, ରାଜସିଂହ କଥା କୁହନି। ଆଉ କାହିଁକି ନାଇଁ, ସେ ତ ଏମଏଲଏ ଠିକ। ଶୁଣନ୍ତୁ, ଏମଏଲଏ ଏବେ ବି ଅଛନ୍ତି, ତା ପୁଅକୁ ଧରି ଯାଉଛି ଗଳା କାନ୍ଧରେ, ଜାଣିଲ? ମୋ ତିନିଟା ନେଲା, ତିନିଟା ନେଲା ଇନ୍ଦିରାବାସ, ଗୋଟିଏ ଗୋଟେ ବି ଦେଲେନି। ଏତେ ବର୍ଷର ନେତା ସିଏ, ବିଧାୟକ ସିଏ, ମନ୍ତ୍ରୀ ସିଏ। ଶୁଣନ୍ତୁ, ଆମର କଂଗ୍ରେସ ଥିଲା, ଇଏ 25 ବର୍ଷ ହେଲା। ମୁଁ ବର୍ତ୍ତମାନ କହୁଛି ବାଡ଼ିର, ମୁଁ ବାଡ଼ିର କହୁଛି, ଇଏ କହୁଛି, ମୁଁ ତିନିଟା ଇନ୍ଦିରାବାସ ଯୋଉ ପାଇଖାନା ଗୁଡା ଆସେ କିଛି ଦେଲା। ଠକିଛନ୍ତି, ଠକିଛନ୍ତି ଆଜ୍ଞା। ଓକେ, ଇଏ ଇଏ ସବୁ ଜାଗାରେ ଏମିତି ଠକାମିର ଶିକାର ହେଉଛନ୍ତି ଆପଣମାନେ। ଏଠି କିଛି ଭଉଣୀମାନେ ବି ଅଛନ୍ତି ଆଜ୍ଞା। ଏଠି ଯୋଉ କଥା ଆସୁଛି, ଡକ୍ୟୁମେଣ୍ଟ ଦସ୍ତାବିଜ କହୁଛି ଯେ ଠକାମିର ଶିକାର ହେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଏଇଟା ନିଶ୍ଚୟ ସବୁଠି ସତ, ଏଇଟା ସବୁ ଜାଗାରେ ଏମିତି ହଉଛି, ସବୁ ଜାଗାରେ ହଉଛି। ଗାଁରେ ବେଶୀ ହଉଛି ଆଜ୍ଞା। କୋଉ ଜାଗା? ଆମେ ଶଙ୍କରପୁର ଗାଁରେ। ଓକେ, ଶଙ୍କରପୁର ଗାଁରେ ଆମେ ଯୋଉ ଜାଗାରେ ଅଛୁ ସେ ଜାଗାରେ ନା ରାସ୍ତା ଅଛି, ନା ଲାଇଟ୍ ଅଛି, ନା ପାଣି ଅଛି। ଆବାସ କିଛି ନାହିଁ, ଘର ନାହିଁ, ନା ଯୋଉ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟା କିଛି ମିଳୁନି, କିଛି ନାହିଁ। ନା, ଇଏ ସବୁ ମାନିଫେଷ୍ଟୋରେ ଯାହା କହିଥିଲେ ସବୁ ମିଛ ହଉଛି। ପାଠଗଡ଼ ବ୍ଲକ ହେଉଛି ଆମର ଦୁର୍ନୀତିର ଗନ୍ତାଘର। ଦୁର୍ନୀତିର ଗନ୍ତା କିଏ ସବୁ ଦୁର୍ନୀତି କରୁଛନ୍ତି? ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ। ସ୍ଥାନୀୟ ବିଧାୟକ ଆଜ୍ଞା, ସ୍ଥାନୀୟ ବିଧାୟକ କରୁଛନ୍ତି ଆଜ୍ଞା। ସ୍ଥାନୀୟ ବିଧାୟକ ଅଛନ୍ତି, ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ ରଖିଛନ୍ତି, ପଞ୍ଚାୟତ ଅଫିସରେ ବି ଘୋଟାଲା ହଉଛି, କୋଟି କୋଟି ଟଙ୍କାର ହରିଲୁଟ କରୁଛନ୍ତି ସେମାନେ। ରାସନ କାର୍ଡରେ ଆମ ପିଲାର ବି ନାଁ ବି ଉଠିନି ଆଜ୍ଞା। ଆଜ୍ଞା, ମୁଁ ବିଭୁଦତ୍ତ ସ୍ୱାଇଁ ରାଧାକିଶୋରପୁର ପଞ୍ଚାୟତରୁ କହୁଛି। ଆମ ପଞ୍ଚାୟତରେ ମହାଦୁର୍ନୀତି ହେଇଛି, ଖାଲି ଆବାସ ଯୋଜନା ନୁହଁ, ଅଦର ଆପଣଙ୍କର ଯୋଉ ଭତ୍ତା ମିଳୁଛି, ଭତ୍ତା ଲୋକଙ୍କର ଆଦମ ଦେଉନାହାନ୍ତି, 5 ମାସ 7 ମାସ ହେଇଗଲାଣି। ସେଇଭଳି ଆମ ପଞ୍ଚାୟତର ସୁବାସୀ ନାୟକ 8 ମାସ ହେଲା ବୃଦ୍ଧା, ଯିଏ ତାଙ୍କର ଖଣ୍ଡେ ଘର ଦେଲେ ନାହିଁ, ତାଙ୍କ ପୁଅ ରମେଶ ଘର ତାହେଲେ କାହାକୁ ଦେଉଛନ୍ତି? ଘର ଦେଉଛନ୍ତି ଯୋଉମାନଙ୍କର 2 ମହଲା 4 ମହଲା ଘର, ଯୋଉମାନେ ତାଙ୍କର ଗାଡ଼ିରେ ଯାଇପାରିବେ, ଯୋଉମାନେ ଚୁତିଆଗିରି କରିକି ଲୋକଙ୍କରୁ ଠକିକି ଚାନ୍ଦା ଆଦା କରିକି ନେଇକି ଏମଏଲଙ୍କୁ ଦେଇପାରିବେ, ଆଉ ତାଙ୍କର ଚାମଚା ଯୋଉମାନେ ସେଇମାନଙ୍କୁ ଏମଏଲଏ ପିସି ଖାଉଛନ୍ତି। ହଁ, 100% ଇଏ ପିସି ଖିଆ ଏମଏଲଏ, ଇଏ ପିସି ଖିଆ ଏମଏଲଏ। ଶଙ୍କରପୁର ଗାଁର ହରିଜନ ସାହିରେ ନା ପକ୍କା ଘରେ ଖଣ୍ଡେ ଅଛି, ଯିଏ ତାଙ୍କ ସପନ ନହେଲେ ତାଙ୍କୁ ପାଣି ବନ୍ଦ କରିଦଉଛନ୍ତି। ମାନେ ବାସନ୍ତ ଏବେ ବି ଏମିତି କହୁଛନ୍ତି, ଗୁଣ୍ଡାଗର୍ଦ୍ଦି ଚାଲିଛି ଏଠି, କହୁଛନ୍ତି ଯେ ଲୋକଙ୍କୁ ଧମକାଉଛନ୍ତି ଯେ ବିଜେପି କର୍ମୀଙ୍କ ସହିତ ଯାଅ ନାହିଁ, ଯଦି ଯିବ ତମ ରାସନ କାର୍ଡ କଟାଯିବ, ତମର ଆବାସ କଟାଯିବ। ଲଜ୍ଜିତ ହବା କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ଧମକେଇକି ଏଠି ଲୋକଙ୍କଠୁ ତାଙ୍କର ଯାହା ସୁବିଧା ସୁଯୋଗ, ତାଙ୍କର ହକ ଆଉ ଅଧିକାରକୁ ଆପଣ ଛିଣ୍ଡୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।